ପାଖରୁ ବର୍ଷେ ହେଲା ମୋତେ ଏକକରିଆ କରିକି ରହିଛି। ହାଣ୍ଡିଆ ନ ଦେବାରୁ ନିମାଇ ମୁର୍ମୁ ଏବଂ ତାଙ୍କର ସପରିବାରଙ୍କୁ ଏକଘରିଆ କରିଦେଲେ ଗ୍ରାମବାସୀ। ଏହିପରି ଏକ ଅଭାବନୀୟ ଏବଂ ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରଦ ଅଞ୍ଚଳରେ। ତାଙ୍କୁ ହାଣ୍ଡିଆ ମାନେ ବଦଳରେ ହାଣ୍ଡିଆ ଯଦି ନ ଦେବ ତମର ଚାଉଳ ଦେଇଦିଅ, ପଇସା ଦେଇଦିଅ। ଆଉ ସେ କହିଲେ ନା ଦେଇପାରିବୁ, ହାଣ୍ଡିଆ ଆମର ତଳେ ନାହିଁ, ହାଣ୍ଡିଆ ଆମେ ବ୍ୟବହାର କରୁଛୁ, ଆମେ ତିଆରି କରୁଛୁ, କିଛି ଖାଉନି। ଯାହା ନିମାଇ ମୁର୍ମୁଙ୍କର କହିବା ମତ ଅନୁଯାୟୀ ତାହାଙ୍କ ଘରେ ତାହାଙ୍କ ପରିବାରରେ ହାଣ୍ଡିଆ ତିଆରି ହୁଏ ନାହିଁ, ହାଣ୍ଡିଆ ବ୍ୟବହାର ହୁଏ ନାହିଁ, ହାଣ୍ଡିଆ କାରବାର ହୁଏ ନାହିଁ। ଯାହାଦ୍ୱାରା ସେଠାକାର ଗ୍ରାମବାସୀମାନେ ଯେତେବେଳେ ହାଣ୍ଡିଆକୁ ବରାଦ କରିଛନ୍ତି ଏବଂ ହାଣ୍ଡିଆ ମାଗିଛନ୍ତି, ସେତେବେଳେ ନିମାଇ ମୁର୍ମୁ ସିଧାସଳଖ ସେମାନଙ୍କୁ ସ୍ପଷ୍ଟ ଭାବରେ ମନା କରିଦେଲା ଯେ ଆମ ଘରେ ହାଣ୍ଡିଆ ତିଆରି ହୁଏ ନାହିଁ, କାରବାର ହୁଏ ନାହିଁ, ବ୍ୟବହାର ହୁଏ ନାହିଁ, ତେଣୁ ଆମେ ହାଣ୍ଡିଆ ଦେଇପାରିବୁ ନାହିଁ। ଏବଂ ସେତେବେଳେ ସେ ଅଞ୍ଚଳର ଲୋକମାନେ ପୁଣି ତାଙ୍କୁ କହିଥିଲେ ଯେ ତୁମେ ଯଦି ହାଣ୍ଡିଆ ନ ଦେବ ତେଣୁ ହାଣ୍ଡିଆ ବାବଦକୁ ଚାଉଳ ଏବଂ ପଇସା ଦିଅ ବୋଲି କହିଥିଲେ। ଏହାର କାରଣ ହେଉଛି କ'ଣ? ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ଗ୍ରାମ ଦେବତାଙ୍କର ପୂଜାପାଠ କରିବା ପାଇଁ ହାଣ୍ଡିଆର ଆବଶ୍ୟକତା ରହିଥିଲା, ତେଣୁ ସେହି ଗ୍ରାମ ଦେବତାଙ୍କ ନିକଟରେ ଯେଉଁ ହାଣ୍ଡିଆ ବ୍ୟବହାର ହୁଏ ସେହି ହାଣ୍ଡିଆ ନ ଦେବାରୁ ନିମାଇ ମୁର୍ମୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରୁ ତାଙ୍କୁ ଏକଘରିଆ କରାଯାଇଛି। ଖାଲି ସେତିକି ନୁହେଁ, ସେ ଅଞ୍ଚଳରେ ସରକାରଙ୍କ ତରଫରୁ ବସାଇ ଦିଆଯାଉଥିବା ନଳକୂପରୁ ମଧ୍ୟ ପାଣିକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ସେ ପରବର୍ତ୍ତୀ ସମୟରେ ସେ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ସେ ତାର ନ୍ୟାୟ ପାଇବା ପାଇଁ ସେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପରେ ପ୍ରଶାସନ ତାଙ୍କୁ କି ପ୍ରକାର ସହାୟତା ଦେବ ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓର ଦେଖିକି ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲ ଯଦି ପ୍ରଥମ କରି ଦେଖୁଛନ୍ତି ତେଣୁ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିଲା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ସଡ଼କରେ ଗୋଟେ କାମ ବେସଡ଼ରେ ହେଇଥିଲା। ଆଉ ସେଇ କାମ ପରେ ଆମେ ତାଙ୍କର ସବୁ କ୍ଲାସ୍ କରିଥିଲୁ। ସେଇଟା ଦେଖିକି ସେମାନେ ଆଉ ବିପଦରେ ରାଗି ଯାଇଥିଲେ। କହିଲେ ଡାକିକି କହିଲେ ତୁ ସେଠି କାହିଁକି ଯାଇଥିଲୁ, ଆଉ ସେଠି କ'ଣ ପାଇଁ ଆଉ ତୋତେ ମାନେ ଆଜି ତୋତେ ମାନେ ବାରଣ କରୁଛେ ଏକଘରିଆ କରିଛି। ସେଇଦିନ ପାଖରୁ ବର୍ଷେ ହେଲା ମୋତେ ଏକଘରିଆ କରିକି ରହିଛି। ତାପରେ ଏଇ 20 ତାରିଖ ପାଖରୁ ସେମାନେ ମନା କରୁଛନ୍ତି। ଆଗରୁ ଗୋଟେ ଟ୍ୟୁବଲ୍ ଆମେ ବ୍ୟବହାର କରୁଥିଲେ, ସରକାର ଟ୍ୟୁବଲ୍, ସେ ଟ୍ୟୁବଲ୍ ଆକ୍ସିଡେଣ୍ଟ ହେଇକି ଖରାପ ହେଇଯାଇଥିଲା, ଖରାପ ହେଇଯାଇଛି। ତାପରେ ଆଉ ଗୋଟେ ଟ୍ୟୁବଲ୍ ସରକାରୀ ଟ୍ୟୁବଲ୍ ଆମେ ପାଣି ଆଣୁଛୁ। ସେ ଦେଖିକି ସେମାନେ କହିଲେ ନା ଏଇ ଟ୍ୟୁବଲ୍ ତମେ ନିଅନି, ଆଉ ଅନ୍ୟ ଟ୍ୟୁବଲ୍ ନିଅ। ସେ କହିଲେ, ମୁଁ କହିଲି କାହିଁକି ଏବେ ତ ସରକାରୀ ଟ୍ୟୁବଲ୍ କାହିଁକି ନେବେନି? ନା କହିଲେ ନା ଆମର ଏଠି ଜାହିରାର ଟ୍ୟୁବଲ୍ ଜାହିରା ନାଁରେ ହେଇଛି, ଆଉ ଏଠି ମାନେ ଅଧ୍ୟାପକ ଅସୁବିଧା ଏଇଭଳିଆ। ତାପରେ ଧମକେଇଲେ, ତାପରେ ଏଫଆଇଆର୍ ଗୋଟେ ଦେଇଥିଲି। ଆଇଏସ୍ ମ୍ୟାଡ଼ାମ୍ ଡାକିଥିଲି, ଆମେ ତ ଯାଇଥିଲୁ। ଆଉ ସେଠି ସମାଧାନ କିଛି ହେଇପାରିଲାନି। ଆଇଆଇସି ମ୍ୟାଡ଼ାମ୍ ଆମକୁ ବାଧ୍ୟ କରୁଥିଲେ ତାଙ୍କ ସାଙ୍ଗରେ ମିଶିଯା, ଆଉ ତୁମେ ତ ଏକଲା ଦେଇ ରହୁଛ, ଯେକୌଣସି ଅସୁବିଧା ହେଲେ କେହି ଛୁଟିରେ ପଡ଼ିବନି, ତୁମେ ତାଙ୍କ ସାଙ୍ଗରେ ମିଶିଯାଅ। ସେ କହୁଥିଲେ ତାଙ୍କୁ ହାଣ୍ଡିଆ ମାନେ ବଦଳରେ ହାଣ୍ଡିଆ ଯଦି ନ ଦେବ ତମର ଚାଉଳ ଦେଇଦିଅ, ପଇସା ଦେଇଦିଅ। ଆଉ କହିଲି ନା ଦେଇପାରିବୁ, ହାଣ୍ଡିଆ ଆମର ତଳେ ନାହିଁ, ହାଣ୍ଡିଆ ଆମେ ବ୍ୟବହାର କରୁଛୁ, ଆମେ ତିଆରି କରୁଛୁ, କିଛି ଖାଉନି। ରାଜି ହେବାରୁ ଆଇଆଇସି ମ୍ୟାଡ଼ାମ୍ କହିଲେ ତୁମେ ଯେଉଁ ଭଳିଆ ଚାହୁଁଛ ସେଇଭଳିଆ ଲେଖିକି ଦିଅ, ସେମାନେ ଯେଉଁ ଭଳିଆ ଚାହୁଁଛନ୍ତି ଲେଖିକି ଦିଅ। ଯାଇକି ଆମେ ଗୋଟେ ଲେଖିକି ଦେଲେ, ଯାଇକି ଘରକୁ ଗଲେ। ଘର ଗଲା ପରେ ଆମେ 4:30 ପାଖାପାଖି ମୋ ସ୍ତ୍ରୀ, ଝିଅ, ସାନ ପୁଅ ଯାଇଥିଲେ ପାଣି ଆଣିବାକୁ। ସେମାନେ ବାହାରିକି ତାକୁ ଧରିଲେ, ବାଲ୍ଟି ଛଡ଼େଇଲେ, ଆଉ ମୋବାଇଲ୍ ଛଡ଼େଇ ନେଇଗଲେ, ଭିଡ଼ିଓ କରୁଥିଲା ଝିଅ, ମୋବାଇଲ୍ ଛଡ଼େଇ ନେଇଗଲେ, ସାଇକେଲ ଛଡ଼େଇ ନେଇଗଲେ। ଆଉ ଘର ଆଗରେ ବାଲ୍ଟି ଯାଆନ୍ତି। ତାପରେ ସେଠି ପିଟିଲେ। ତାପରେ ପିଟିଲା ପରେ ତାକୁ ମାରିବା ପାଇଁ ଉଦ୍ୟମ କରୁଥିଲେ। ପୁଅ ଗୁଡ଼ା କହୁଛନ୍ତି ଧର, ତାକୁ ଛେଚିକି ପଥରରେ କାଟିଦେବା। ତାପରେ ସେଠି ବର୍ଷ ସେମାନେ ମିଶିକି ପଳେଇଗଲେ। ତାପରେ ଆଉ ଥରେ ଆସିକି ସକାଳୁ ଲଗେଇଲି ନା କେମିତି ଚଳିବା ମ୍ୟାଡ଼ାମ୍, ଆଉ ପାଣି ନ ଆଣିଲେ ରୋଷେଇ କରିବା କେମିତି? ଆଉ ମ୍ୟାଡ଼ାମ୍ କହିଲେ ନା କ'ଣ ଏଇ ତ ସକାଳ ହେଇଛି, ମୁଁ ଉଠି ନାହିଁ, ଆଉ ମୁଁ ଆଉ ବୁଝିପାରିବିନି, ତୁମ ଯେଉଁଠି ପାଣି ଆଣେ କଥା ବୁଝ, ମୁଁ ଆଉ ବୁଝିପାରିବିନି। କାଲି ତ ଆପଣ ଦେଇଥିଲେ ଅଭିଯୋଗ ଥାନାରେ, ଥାନା ଆଜି ପୁଣି କାହିଁକି ମାନେ ଆସିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ? ଆଉ ମୋ ପରିବାର ସେମିତି ଗାଁରେ ପ୍ରକୃତ
ବଢ଼ୁନାହିଁ। ଆମ ଜୀବନ ପ୍ରତି ଭବିଷ୍ୟତରେ ଆଗକୁ ବିପଦ ଆସିପାରେ। ଏମିତି ତ ଦେଖାଯାଉଛି ଆଟାକ୍ କରୁଛନ୍ତି, ମାରିବା ପାଇଁ ଉଦ୍ୟମ କରୁଛନ୍ତି। ସେଇଆକୁ ଲକ୍ଷ୍ୟ କରିକି ମୁଁ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ଆଜି ହେଇଥିଲି। ନିମାଇ ଉପଜିଲ୍ଲାପାଳଙ୍କୁ ଦେଖା କରି ଆମର ଆଇଏସ୍ସିକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଦେଖାଯାଉ ଲୋକଙ୍କ ସୁରକ୍ଷା ନେଇ ନିହାତି ପ୍ରଶ୍ନ ସୃଷ୍ଟି ହେଉଛି। ତାପରେ ଭଳି ଗଣ୍ଡଗୋଳ ହେଉଥିଲା ବେଳେ ସେ ନିହାତି ସୁରକ୍ଷିତ ମନୁନାହାନ୍ତି, ସେଥିପାଇଁ ସେ ଆସିଥିଲେ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଦେଖା କରିବା ପାଇଁ। ଦେଖାଯାଉ ପ୍ରଶାସନ କ'ଣ ଆମ ହିନ୍ଦୁ ସଭ୍ୟତାରେ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁଯାୟୀ ଆମ ଦେଶରେ 33 କୋଟି ଯେଉଁ ହିନ୍ଦୁ ଦେବାଦେବୀ ଅଛନ୍ତି, ଏମାନେ କ'ଣ ହାଣ୍ଡିଆ ପିଇବା ପାଇଁ ଇଚ୍ଛୁକ ଅଟନ୍ତି କି? ହାଣ୍ଡିଆକୁ ପ୍ରସାଦ ରୂପେ ସେବନ କରିବା ପାଇଁ ଆଗ୍ରହୀ ଅଛନ୍ତି କି? ଏବଂ ହିନ୍ଦୁ ଦେବାଦେବୀ ମାନେ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଅନୁଯାୟୀ 33 କୋଟି ଦେବାଦେବୀ ଯେଉଁ ଅଛନ୍ତି, ସେମାନେ କ'ଣ ନିଶା ଦ୍ୱାରା ସେମାନେ ସନ୍ତୁଷ୍ଟ ହୁଅନ୍ତି କି? ଏହି ନିଶା ଦ୍ରବ୍ୟ ଯାହା ହାଣ୍ଡିଆ ହେଉ, ମଦ ହେଉ, ରସି ହେଉ, ଏହି ସମସ୍ତ ନିଶା ଦ୍ରବ୍ୟ ଦ୍ୱାରା ହିନ୍ଦୁ ଧର୍ମର ଯେଉଁ ହିନ୍ଦୁ ଦେବାଦେବୀ ମାନେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ଆମେମାନେ ସୁଖ ଶାନ୍ତିରେ ଆନନ୍ଦରେ ଆମେ ଜୀବନକୁ ବିତାଇ ପାରିବା। ଏହା କେତେ ଦୂର ସମ୍ଭବ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣଙ୍କର ମତାମତ ଏ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କାହିଁକି ନା ମୁଁ ଏଇଥିପାଇଁ ଏ ବିଷୟଟିକୁ କହିଲି, ଯେମିତି ନିମାଇ ମୁର୍ମୁଙ୍କୁ ସେ ଅଞ୍ଚଳର ଲୋକମାନେ ତାଙ୍କର ଗ୍ରାମ ଦେବତାଙ୍କର ପୂଜା ଆଳତି କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଆବଶ୍ୟକ ହେଉଥିବା ହାଣ୍ଡିଆ ନ ଦେବାରୁ ସେଠାକାର ଅଞ୍ଚଳବାସୀମାନେ ନିମାଇ ମୁର୍ମୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସପରିବାରଙ୍କୁ ସେ ଅଞ୍ଚଳରେ ତାଙ୍କୁ ଏକଘରିଆ କରାଯାଇଛି। ଖାଲି ସେତିକି ନୁହେଁ ଯେ ସେ ନେଦାମ ଅଞ୍ଚଳର ଲୋକମାନେ ଆହୁରି ମଧ୍ୟ ତାହାଙ୍କୁ କ'ଣ କଲେ ନା, ନିଆଁ ପାଣିର ବାଛନ୍ଦ କରିବା ସଙ୍ଗେ ସଙ୍ଗେ ସେଠାରେ ସରକାରଙ୍କ ତରଫରୁ ଖୋଳାଯାଇଥିବା ନଳକୂପରୁ ପାଣି ମଧ୍ୟ ନେବା ପାଇଁ ତାଙ୍କୁ ବାରଣ କରାଯାଇଛି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, କ'ଣ ହିନ୍ଦୁ ଧର୍ମରେ ପୂଜା ପାଉଥିବା 33 କୋଟି ଦେବାଦେବୀ ମାନେ ଏମାନେ କ'ଣ ହାଣ୍ଡିଆ ନ ପିଇଲେ, ହାଣ୍ଡିଆ ନ ପାଇଲେ, ମଦ ନ ଖାଇଲେ, ନ ପିଇଲେ, ରସି ବ୍ୟବହାର ନ କଲେ ବା ପ୍ରସାଦ ରୂପେ ସେବନ ନ କଲେ ଏହି ହିନ୍ଦୁ ଧର୍ମର ଦେବାଦେବୀ ମାନେ କ'ଣ ସନ୍ତୁଷ୍ଟ ହୁଅନ୍ତିନି କି? ହିନ୍ଦୁ ଧର୍ମର ଦେବାଦେବୀ ମାନେ କ'ଣ ଆମମାନଙ୍କୁ ଆଶୀର୍ବାଦ କରିବେନି, କୃପା କରିବେନି, ସ୍ନେହ କରିବେନି, ଦୟା କରିବେନି, ଅନୁଗ୍ରହ କରିବେନି? ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେମାନଙ୍କୁ ପ୍ରଶଂସା କରିବା ପାଇଁ, ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମମାନଙ୍କୁ କ'ଣ ନିଶା ଦ୍ରବ୍ୟ ନିହାତି ଦେବା ଦରକାର? ଆମକୁ କ'ଣ ନିହାତି ହାଣ୍ଡିଆ, ମଦ କି ରସି ନିହାତି କ'ଣ ପୂଜାରେ ବ୍ୟବହାର କରିବା ଦରକାର କି? ଆପଣମାନେ ନିହାତି କମେଣ୍ଟ କରିବେ।